ଦେଖନ୍ତୁ ଭାଇମାନେ ଯେଉଁମାନେ ଘରେ ଅଛନ୍ତି, ଆପଣ ଘରେ ବସିଛନ୍ତି ଆସୁନାହାନ୍ତି, ତ ଏଇ ଯେଉଁ ପିଲାମାନେ ଆସିକି ଏଠାରେ ଦଶ ବାର ହଁ ବାର ଦିନ ହେଇଗଲା, ଯେଉଁମାନେ ଆସିକି ଏଠାରେ ରହି ଶୀତ କାକରରେ ଶୋଇ ଯେଉଁ ପରିଶ୍ରମ କରୁଛନ୍ତି ସବୁଦିନ ଧାରଣାରେ ବସି, ତ ଆପଣମାନେ ଘରେ ରହି ଏଇଟା ହେଇଗଲେ ଚାକିରି ପାଇଲେ ଯେତିକି ଖୁସି ନ ଲାଗିବ କି ସେ କଷ୍ଟ ଜାଣିପାରିବେନି, କିନ୍ତୁ ଏଠି ଆସି ଏମିତି ଧାରଣାରେ ବସି ଫଳଟା ପାଇଲେ ସେଇ ଫଳ ଠିକ୍ ଆପଣ ମାନେ ସେଇ କଷ୍ଟର ଫଳ ଠିକ୍ ଜାଣିପାରିବେ ଚାକିରିର ମହତ୍ତ୍ୱ, ଆଉ ନହେଲେ ଚାକିରିର ମହତ୍ତ୍ୱ ଆପଣମାନେ ବୁଝିପାରିବେନି। ଆସ ସମସ୍ତେ ସହଯୋଗ କରୁନ୍, କାଲି ଆସି ପହଞ୍ଚନ୍ତୁ, ସମସ୍ତେ ଆସନ୍ତୁ ଏଠି, ଯେଉଁ ପରିଶ୍ରମ କରି ଯେଉଁ ଫଳଟା ପାଇବେ ସେଇଟାରେ ହିଁ ଖୁସି ଲାଗେ, ଗୋଟେ ଏକ୍ଜାମ୍ ଦେଲା ଭଳି। ତ ଆସନ୍ତୁ ସମସ୍ତେ କାଲି ରବିବାର ପହଞ୍ଚନ୍ତୁ, କାଲି ଦେଲେ ଯାଇକି ଆପଣ କଷ୍ଟ କଲେ ଫଳଟା ପାଇଲେ ହିଁ ଜାଣିପାରିବେ କେତେ ଖୁସି ଲାଗେ ଗୋଟେ, ଏମିତି ଘରେ ରହିକି ଫଳ ପାଇଲେ ସେଟାର ଖୁସି ଜାଣିପାରିବେନି କି ତା'ର ମୂଲ୍ୟ ଜାଣିପାରିବେନି। ଆସିକି ଶୁଣନ୍ତୁ, ସହଯୋଗ କରନ୍ତୁ।